ଏଣିକି ବିଜେପି, ବିଜେଡି, କଂଗ୍ରେସ ଭିତରେ ହେବ ଘମାଘୋଟ ଲଢ଼େଇ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ତିନି ଦଳ କରୁଛନ୍ତି ସିକ୍ରେଟ ପ୍ଲାନ୍। କିଏ ମାରିବ ପଞ୍ଚାୟତ ନିର୍ବାଚନ ବାଜି? କାହା ଦଳ ରହିବ ଉପରେ? ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। କିଏ ଆପଣେଇବ କେମିତି ରଣନୀତି? ଭକ୍ତ, ନବୀନ, ମନମୋହନ। ଏବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଉଠୁଛି ପଡୁଛି। ଓଡ଼ିଶାରେ ପ୍ରଥମେ କଂଗ୍ରେସ, ତାପରେ ବିଜେଡି, ଏବେ ବିଜେପିର ରାଜ ଚାଲିଛି। କିନ୍ତୁ ପଞ୍ଚାୟତ ନିର୍ବାଚନରେ କାହାର ରହିଛି ଅଧିକ ଦବଦବା? କେଉଁ ଦଳ କରୁଛି କେମିତି ରଣନୀତି? ହଁ ଆଜ୍ଞା, ପଞ୍ଚାୟତ ନିର୍ବାଚନ ପାଇଁ ଏକ୍ସରସାଇଜ ଚାଲିଲାଣି। 2024 ନିର୍ବାଚନରେ ବିଜେପି ବାଜିମାତ କରି ଓଡ଼ିଶାରେ ଏକାକୀ ସରକାର କରିବା ପରେ ଏବେ ଫୋକସରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ପଞ୍ଚାୟତ ହେଉଛି ଅସଲ ପରୀକ୍ଷା। 2029 ନିର୍ବାଚନ ପୂର୍ବରୁ ମୋହନ ଓ ମନମୋହନଙ୍କ ପାଇଁ ପଞ୍ଚାୟତ ନିର୍ବାଚନ ହେଉଛି ସେମିଫାଇନାଲ। ଏହାକୁ ନେଇ ବିଜେପି ପଞ୍ଚାୟତଠୁ ନେଇ ଜିଲ୍ଲା, ଜିଲ୍ଲାଠୁ ନେଇ ବିଜେପି ରାଜ୍ୟ କାର୍ଯ୍ୟାଳୟ, ସବୁଠି ଘନ ଘନ ବୈଠକ। ବିଜେପିର ପଞ୍ଚାୟତ ଏକ୍ସରସାଇଜ ପରେ ଏବେ ସଂସଦୀୟ କ୍ଷେତ୍ରକୁ ୱାରି ସମୀକ୍ଷା ଚାଲିଛି। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫୁଲ୍ ରେଡି। ମନମୋହନ କହିଛନ୍ତି, 2024 ନିର୍ବାଚନ ପରି ପଞ୍ଚାୟତ ନିର୍ବାଚନରେ ମଧ୍ୟ ବାଜି ମାରିବୁ। ସେପଟେ ବିଜେଡି ବସି ବସି ଅଙ୍କ କଷିବା ଆରମ୍ଭ କଲାଣି। ସେପଟେ ନବୀନ ନିବାସରେ ଗୋଟିଏ ପରେ ଗୋଟିଏ ଜିଲ୍ଲାର ବିଧାୟକ ଏବଂ ବରିଷ୍ଠ ନେତାଙ୍କୁ ଡାକି ପଞ୍ଚାୟତ ଲଢ଼େଇ ପାଇଁ ଟିପ୍ସ ଦେଉଛନ୍ତି ନବୀନ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, 18 ମାସରେ ବିଜେପି ଭାଗ ଭାଗ ହେଲାଣି। ସାଂସଦଙ୍କ ସହ ବିଧାୟକଙ୍କ ପଡ଼ୁନି। ତେଣୁ ମରାମତି ହେଉଛି। ଗ୍ରାଉଣ୍ଡରୁ ବିଜେପି ଯାଉଛି, କିନ୍ତୁ ବିଜେଡି ଲୋକଙ୍କ ସମସ୍ୟା ନେଇ ଯାଉଛି। ସେପଟେ କିନ୍ତୁ କଂଗ୍ରେସ ଚୁପ୍ ହୋଇ ବସିଛି। କଥାରେ ଅଛି, ଦୁଇ ବିଲେଇ କଳି ଲାଗିଲେ ତୃତୀୟ ବିଲେଇ ବାଜି ମାରି ନିଏ। ସେପଟେ କଂଗ୍ରେସ ବିଧାୟକ କେ ଆପ୍ଲାସ୍ୱାମୀ କହିଛନ୍ତି, ଏବେ ପଞ୍ଚାୟତରେ ଆଉ ପଦ୍ମ ଫୁଟିବନି କି ଶଙ୍ଖ ବାଜିବନି, ବରଂ ହାତ ଆସିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଚାରୋଟି ଜିଲ୍ଲାରେ କଂଗ୍ରେସ ବହୁମତରେ ବିଜୟ ଲାଭ କରିବ। ଏବେ ଦେଖିବାକୁ ବାକି ରହିଲା, କେଉଁ ଦଳ ମାରୁଛି ପଞ୍ଚାୟତ ନିର୍ବାଚନ ବାଜି। ରିପୋର୍ଟ, ପ୍ରସୟ ନ୍ୟୁଜ୍।